ନା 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 ସେଟା ଫାଲତୁ ମାଇଁ ମଦ ସେଟା ହଲକା ତ ନା ଓଲ୍ଡ ମଗନ ନା ଗଡ଼ୁ ଆଣ ନହେଲେ ଆରଟା ଆଣି ଓଲ୍ଡ ମଗ ଏଟା ସୋରିଷ ମସଲାଟା କେତେବେଳେ ପଡ଼ିବ? ସୋରିଷ ମସଲା ଏବେ ପଡ଼ିବନି କାରଣ ଏବେ ପଡ଼ିଲେ ତେଲ ଦେହରେ ପିତା ହେଇଯାଏ ସୋରିଷ ମସଲାଟା ହେଲା ଯେତେବେଳେ କଷା ଫୁଟିଲା ବେଳକୁ କଷା ଯେତେବେଳେ ଲାଷ୍ଟ ହବ ନା କଷା ଲାଷ୍ଟ ହେଲା ବେଳକୁ ଫୁଟିଥିବ ଆଳୁ ଫାଳୁ ସବୁ ଫୁଟିଥିବ ଲାଷ୍ଟ ବେଳକୁ ପକେଇବ ସୋରିଷ ବାଟଣ ପାଣିରେ ଫୁଟିବ ସୋରିଷ ବାଟଣଟା ପାଣିରେ ଫୁଟିଲେ ଭଲ ଟେଷ୍ଟ ଆସେ ତେଲରେ କଷିଦେଲେ ପିତା ହେଇଯାଏ ରୋଷେଇଟା କରୁଛ ଭାଉଜ ଭାଉଜ ମୋର ଶିଖିବି ବାମ୍ପ ବାହାର କର ନା ବାମ୍ପ ଜିନିଷ ହଉ ରେଡ଼ି ହଉ ଉଠେଇବ ମାଛ ଫାଛ ଉଠିକି ସବୁ ଆଳୁ ଫାଳୁ ସବୁ ଦେଖିକି ଉଠେଇବୁ କଥା ଉଠେଇବି କୁଆଡ଼େ ଯାଇଛ କ'ଣ ନେଇକି ଏଇ ପଲ୍ଲୀ ମୋର ନେଇ ଯାଇଥିଲୁ କୋଉଠି କହିଲ ନା ମଧ୍ୟପ୍ରଦେଶର ସେ ଗୋଟେ କୋଉ ଇଏ ଗୋଟେ ଯାଇଥିଲୁ 3 ଖଣ୍ଡ ଗାଡ଼ି ଯାଇଥିଲୁ କ'ଣ କହୁଥିଲୁ ପଇସା କଥା ସବୁ ବହି ପଇସା ନାହିଁ ଟଙ୍କାଟେ ମୋ ପାଖରେ ନାନୀ ଆଜି ଫୋନ୍ କରିଥିଲା ମୁଁ କ'ଣ